ସୁପ୍ରଭାତ ପିଲାମାନେ। ପଞ୍ଚମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ତୁମମାନଙ୍କୁ କହିଥିଲି, ଆଜି ଆମେ ନଇଁଗଲା ଆପେ ମଥା ବିଷୟର କେତୋଟି ପ୍ରଶ୍ନର ଉତ୍ତର କରିବା। ଏଥିପାଇଁ ତୁମମାନଙ୍କୁ ଘରୁ ପ୍ରସ୍ତୁତ ହୋଇ ଆସିବାକୁ କହିଥିଲି। ତୁମେ ବିଷୟଟିକୁ ଭଲ ଭାବେ ପଢ଼ିଥିଲେ ପ୍ରଶ୍ନର ଉତ୍ତର ଠିକ୍ ଭାବେ ଦେଇପାରିବ। ଏବେ ଆମେ ଆରମ୍ଭ କରିବା। ଏଥର ପ୍ରଥମ ପ୍ରଶ୍ନଟି ପଢ଼ିବା। ପ୍ରଥମ ପ୍ରଶ୍ନଟି ହେଲା, ଏହି କବିତାରେ ଅନନ୍ତ କିଏ? କ'ଣ କହିଲ ଉତ୍ତର? ହଁ, ଉତ୍ତର ହେଉଛି, ଅନନ୍ତ ହେଉଛନ୍ତି ଗୋପବନ୍ଧୁ ଦାସଙ୍କର ଜଣେ ସହକର୍ମୀ। ଗୋପବନ୍ଧୁ ଦାସ ଯେଉଁ ସେବା କାମ କରୁଥିଲେ, ସେତେବେଳେ ଅନନ୍ତ ତାଙ୍କୁ ସାହାଯ୍ୟ କରୁଥିଲେ। ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ କଥା ବୁଝୁଥିଲେ। ତୁମ ପାଇଁ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା କାହିଁକି? ଅନନ୍ତ ସାଇକେଲ ଉତ୍ତର ହେଲା କ'ଣ? ଅନନ୍ତ ସାଇକେଲ କିଣିବା ପାଇଁ ଟଙ୍କା ସାଇତିବା କଥା ଜାଣି ଗୋପବନ୍ଧୁଙ୍କ ମନ ଅସ୍ଥିର ହେଲା। କାରଣ ସେ ଭାବିଲେ, ଅନନ୍ତ ସାଇକେଲ କିଣି ଯଦି ସାଇକେଲରେ ଯାଆନ୍ତି, ତାହେଲେ ସେ ଅପନ୍ତରାରେ ଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ କି ତାଙ୍କ ଦୁଃଖ ବୁଝିପାରିବେ ନାହିଁ। ଏବେ ତୃତୀୟ ପ୍ରଶ୍ନଟି ହେଲା, ଏହି କବିତାରେ ଦାସେ ଆପଣ କିଏ? କାହାକୁ ଦାସେ ଆପଣ କୁହାଯାଇଛି? କ'ଣ ହେଲା ଉତ୍ତର? ହଁ, ଏହି କବିତାରେ ଗୋପବନ୍ଧୁ ଦାସଙ୍କୁ ଦାସେ ଆପଣ କୁହାଯାଇଛି। କାରଣ ତାଙ୍କୁ ଦାସେ ଆପଣ ବୋଲି ଅନେକ ସହକର୍ମୀ ତାଙ୍କର ତାଙ୍କୁ ସମ୍ବୋଧନ କରୁଥିଲେ। ସେଥିପାଇଁ ସେ ଦାସେ ଆପଣ ଭାବେ ସମସ୍ତଙ୍କ ପାଖରେ ଜଣାଶୁଣା। ତେଣୁ ତାଙ୍କୁ ହିଁ କୁହାଯାଏ। ଏଥର ଚତୁର୍ଥ ପ୍ରଶ୍ନଟି ହେଲା, ଅନନ୍ତ କାହିଁକି ଦୁଃଖରେ ଭାଳି ହେଲେ? ଉତ୍ତର କ'ଣ କହିଲ? ହଁ, ଅନେକ ଦିନ ଚାଲିଗଲା ପରେ ମଧ୍ୟ ଟଙ୍କା ନ ଫେରାଇବାରୁ ଅନନ୍ତ ଦୁଃଖରେ ଭାଳି ହେଲେ। ଗୋପବନ୍ଧୁ ବାବୁ ତାଙ୍କଠାରୁ ଧାର କହି, ଧାର ଦିଅ ବୋଲି କହି ଟଙ୍କା ନେଇଥିଲେ। ସେ ସାଇକେଲ କିଣିବାକୁ ଟଙ୍କା ରଖିଥିଲେ। ଯେତେବେଳେ ଟଙ୍କା ଅନେକ ଦିନ ପର୍ଯ୍ୟନ୍ତ ଫେରି ନ ପାଇଲେ, ସେ ଦୁଃଖରେ ଭାଳି ହେଲେ, ନୁହେଁ? ଆଜିର ଶେଷ ତଥା ପଞ୍ଚମ ପ୍ରଶ୍ନଟି ହେଲା, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର ବୋଲି କୁହାଯାଇଛି? କ'ଣ ମନେ ଅଛି ଟି? ହଁ, ଯେଉଁ ସ୍ଥାନରେ ଦୁଃଖୀ ଜନକର ସେବା କରାଯାଏ, ତାହା ହିଁ ସ୍ୱର୍ଗପୁର ବୋଲି କୁହାଯାଇଛି। ଏକଥା କିଏ କାହାକୁ କହିଛନ୍ତି? ଏକଥା ଗୋପବନ୍ଧୁ ବାବୁ ଅନନ୍ତକୁ କହିଛନ୍ତି ବା ବୁଝାଇବାକୁ ଚେଷ୍ଟା କରିଛନ୍ତି। ତେଣୁ ସେ ପଇସା ଫେରାଇ ନଥିଲେ ବୋଲି ତାଙ୍କୁ ବୁଝାଇ ଦେଇଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଶ୍ରେଣୀରେ ଆଉ ଆମେ କିଛି ଏହି ବିଷୟରୁ ନୂଆ ପ୍ରଶ୍ନର ଉତ୍ତର କରିବା। ବୁଝିହେଲା? ସେଥିପାଇଁ ତୁମେମାନେ ପ୍ରସ୍ତୁତ ହୋଇ ଆସିଥିବ। ଆଜି ଏତିକି। ତୁମ ସମସ୍ତଙ୍କୁ ଧନ୍ୟବାଦ।